କାକୁତି ମିନତି ହେଉଛି ମା ମୋ କୂଳ ଶୂନ୍ୟ କରନି ଜହ୍ନ ମୋର ଦୁନିଆ ମୋ ଜହ୍ନକୁ ଫେରେଇ ଦିଅ ତା ବିନା ବଞ୍ଚିପାରିବିନି ନଅ ମାସର ପାଳିତା ଝିଅକୁ ଫେରେଇ ଦେବାକୁ ଏମିତି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗ୍ରାମର ମାଧୁରୀ ନାୟକ ଜହ୍ନକୁ ପାଇବା ପରେ ପୁରୀ ଉଠିଥିଲା ନିଃସନ୍ତାନ ଥିବା ମାଧୁରୀଙ୍କ ଦୁନିଆ ଆଉ ତିନି ମାସ ହୋଇଥିଲେ କୁନି ଝିଅ ଜହ୍ନକୁ ବର୍ଷେ ପୁରିଥାନ୍ତା ବେଶ ଧୁମ୍ଧାମ୍ରେ ଜନ୍ମଦିନ ପାଳିବାକୁ ଯୋଜନା କରିଥିଲେ ମାଧୁରୀ ହେଲେ ମା ମାଧୁରୀଙ୍କ ଖୁସି ବେଶୀ ସମୟ ତିଷ୍ଠିଲାନି ସବୁକିଛି ପାଣି ଫୋଟକା ଭଳି ମିଳେଇଗଲା କୌଣସି ବ୍ୟକ୍ତି ମାଧୁରୀ ଓ ଶିଶୁକନ୍ୟା ଜହ୍ନର ଏକ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପରେ ଜଗନ୍ନାଥ ପ୍ରସାଦ ସିଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ତହସିଲଦାର ଓ ଥାନା ଅଧିକାରୀ ଯାଇ ପହଞ୍ଚି ମାଧୁରୀଙ୍କୁ ବୁଝାସୁଝା କରିବାର ସାତ ଘଣ୍ଟା ପରେ ଝିଅକୁ ନେଇଯାଇଥିଲା ପ୍ରଶାସନ ଏବେ ଝିଅକୁ ଫେରି ପାଇବାକୁ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ୁଛନ୍ତି ମାଧୁରୀ ମୁଁ ସିନା ଜନ୍ମ ଦେଇନଥିଲି ହେଲେ ମାଆର ତ ସ୍ନେହ ଦେଇକି ମୁଁ ପାଣି ପୋଷିଥିଲି ମୋ ଜହ୍ନକୁ ଫେରେଇ ଦିଅନ୍ତୁ ଆଜ୍ଞା ମୋର ଏତିକି ଅନୁରୋଧ ମୋର କିଛି ଦରକାର ନାହିଁ ମୁଁ ତାକୁ ମଣିଷ କରି ପାଠ ପଢେ ମୋ ଛୁଆକୁ ମୋ କୋଳକୁ ଫେରେଇ ଦିଅନ୍ତୁ ତା ବିନା ମୁଁ ବଞ୍ଚିପାରିନି ଏବେ ଆସିଥିଲୁ ବ୍ରହ୍ମପୁର ଜର୍ଜ ପାଖକୁ ଯାଇଥିଲୁ ଜର୍ଜ କହିଲେ ଯେ ସେ ପିଲା ଦରକାର ଦିଆ ହେବନି ଅନ୍ୟ ପିଲା ନେଲେ ଦିଆ ହେବ ସିନା ସେ ପିଲା ଆମକୁ ଆଉ ଅନ୍ୟ ପିଲା ଦରକାର ନାହିଁ ଆମ ଦେଇକି ସେ ଯେ ଜହ୍ନ ଝିଅଟି ହିଁ ଦରକାର ଯେଉଁ ଝିଅଟାକୁ ଯେଉଁ ପୋଷିକି ବଡ଼ କରୁଛୁ ଆଠ ମାସର କରୁଛୁ ସେ ଝିଅକୁ ଦରକାର ତା'ର ମୋ ଭଉଣୀର ତ ପୁଅ ଝିଅ ନାହିଁ ନା ସିଏ ତାକୁ ଭଲ ଖୁସିରେ ସିଏ ବଞ୍ଚିବ ଆମେ ବି ତାକୁ ଝିଅ ଭଳିଆ ଦେଖୁଥିଲୁ ଜହ୍ନ ଗଲା ପରେ ସତେ ଯେମିତି ମାଧୁରୀଙ୍କ ଦୁନିଆକୁ ଗ୍ରାସ କରିଛି ଗ୍ରହଣ ବୁଝୁନି ମାଆର ମନ ଗତ January 17 ଜଗନ୍ନାଥ ପ୍ରସାଦ ଡାକ୍ତରଖାନାରେ ଜଣେ ଯୁବତୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଜନ୍ମ ପରେ ଶିଶୁକନ୍ୟାଟିକୁ ଡାକ୍ତରଖାନାରେ ଜଣେ ସୁଇପରଙ୍କୁ ଦେଇ ପଳାଇଥିଲେ ସୁଇପର ଜଣକ ଶିଶୁକନ୍ୟାଟିକୁ ନୂଆସାହିର ପବିତ୍ର ନାୟକ ଏବଂ ମାଧୁରୀକୁ ହସ୍ତାନ୍ତର କରିଥିଲେ ଗତ 8 ମାସ ଭିତରେ ପରିବାର ଲୋକଙ୍କ ପାଇଁ ଜହ୍ନ ସତେ ଯେମିତି ଦୁନିଆ ପାଲଟିଗଲା 8 ମାସ ତଳୁ ପରିବାର କ'ଣ କରୁଥିଲା ବୋଲି ପୋଲିସକୁ ପ୍ରଶ୍ନ କରିଛନ୍ତି ପରିବାର ଲୋକେ ସରକାର ଯାହା ଆଇନ କରିବେ ସେ ପିଲାକୁ ଶିକ୍ଷା ଦେଖିବା ଦେବି ସେ ପିଲାକୁ ମନିଷ କରେଇ ବାବୁ ଭିକ ମାଗିକି ମଧ୍ୟ ମୋ ମନିଷ କରି ମୋ ଝିଅର ପୁଅ ଝିଅ କିଛି ନେଇ କୋଳ ଦ୍ୱାରା କରିବାକୁ ମୋ ପିଲାକୁ ମୋତେ ଫେରେଇ ଦିଅ ମୋ ଝିଅ ପାଖକୁ ଏତିକି ମୁଁ କହିବାର ସରକାରକୁ ନିବେଦନ ଜହ୍ନ ମାଧୁରୀଙ୍କ କୋଳକୁ ଫେରିବ କି ନା ତାହା ତ ପ୍ରଶାସନର ନିଷ୍ପତ୍ତି କିନ୍ତୁ ଝିଅ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି ମାଧୁରୀ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍